ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଆଠମଲ୍ଲିକଠାରେ ବିଜୁ ଜନତା ତରଫରୁ ସମ୍ବଲପୁର ଲୋକସଭା ସାଂସଦ ପ୍ରାର୍ଥୀ ତଥା ସାରା ଓଡ଼ିଶାର ମଉଡ଼ମଣି ଯୁବବର୍ଗଙ୍କ ପ୍ରେରଣାଦାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ତଥା ଆଠମଲ୍ଲିକ ବିକାଶର ସାରଥୀ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ ଏବଂ ଯୁବନେତା ତଥା ଆଠମଲ୍ଲିକ ବିଜୁ ଜନତା ଦଳର ସଂଗଠକ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ବିଶାଳ ଜନସମୁଦ୍ର ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ଆଠମଲ୍ଲିକର ଆରାଧ୍ୟ ଦେବୀ ମା ମାହେଶ୍ୱରୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ମା ବିନିକେଇ ଶକ୍ତିପୀଠକୁ ଯାଇ ମାଙ୍କଠାରେ ଆଶୀର୍ବାଦ ଭିକ୍ଷା କରିଥିଲେ। ବବି ଭାଇ ଏବଂ ନଳିନ ବାବୁଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା, ଜନସମର୍ଥନର ସ୍ପଷ୍ଟ ଜଣାପଡୁଛି ଯେ ସାଧାରଣ ନିର୍ବାଚନରେ ଓଡ଼ିଶାରେ ଇତିହାସ ସୃଷ୍ଟି କରିବା ଭଳି ଭୋଟର ବ୍ୟବଧାନରେ ବିଜୟ ହାସଲ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର ଏହି ଶୋଭାଯାତ୍ରା ସମୟ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ନଳିନୀକାନ୍ତ ପ୍ରଧାନ ଜିନ୍ଦାବାଦ ନାରାରେ ସାରା ଆଠମଲ୍ଲିକ ପ୍ରକମ୍ପିତ ହୋଇ ଉଠିଥିଲା। ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।